ଖର୍ଚ୍ଚ ହୋଇପାରୁନି ରେଳ ଅନୁଦାନ, ଜମି ଅଧିଗ୍ରହଣ ସମସ୍ୟାରେ ଆଗେଇ ପାରୁନି ପ୍ରକଳ୍ପ କାମ, କେନ୍ଦ୍ର ଅନୁଦାନ ନୁହେଁ ରାଜ୍ୟ ସରକାରଙ୍କ ବିଫଳତା, ଅଧାରେ ଅଟକିଛି ପ୍ରମୁଖ ପ୍ରକଳ୍ପ। ଜୟପୁର ନବରଙ୍ଗପୁର ନୂଆ ରେଳମାର୍ଗ ପାଇଁ 2016 ମସିହାରେ ଅର୍ଥ ବରାଦ କରିଥିଲେ କେନ୍ଦ୍ର ସରକାର, ଆଉ ଏହା ଭିତରେ ପ୍ରତିବର୍ଷ ବ୍ୟୟ ବରାଦ ବି ବଢ଼ି ଚାଲିଛି। 2018-19 5,40,00,000, 2019-20 10 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି, ଏବଂ ଏହା ସହ ଜୟପୁର ମାଲକାନଗିରି ନୂଆ ରେଳ ଲାଇନ୍ ପାଇଁ 2018-19 28 କୋଟି ଓ 2019-20 70 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି କେନ୍ଦ୍ର ସରକାର। ମାତ୍ର ଏହି ଦୁଇଟି ଯାକ ପ୍ରକଳ୍ପ ନିମନ୍ତେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ଆରମ୍ଭ କରିନଥିବା ରାଜ୍ୟ ସରକାର ଏବେ ବଜେଟ୍କୁ ଦୃଷ୍ଟିରେ ରଖି ତତ୍ପରତା ଦେଖାଇଛନ୍ତି। ଏହି ଜାନୁଆରୀ ମାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟପୁର ଓ ବୋରିଗୁମାରେ ଜନଶୁଣାଣି କରାଯାଇଛି। ଜୟପୁର ନବରଙ୍ଗପୁର ଏ ରେଲୱେ ଲିଙ୍କ ପାଇଁ ଆମର ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ଟୋଟାଲ ନବରଙ୍ଗପୁର ଆଉ ଜୟପୁର ନବରଙ୍ଗପୁର ରେଲୱେ ଲିଙ୍କର ଆମର 20 ଗାଁ ଯାଉଛି, ଏଥିରେ 41 କିଲୋମିଟର ଅଛି, ଏବଂ ଏ ଯେଉଁ ଯାଉଛି 5 ପବ୍ଲିକ ହିୟରିଂ ଆମେ ଫିକ୍ସ କରିଛୁ, 4-4 ଗାଁକୁ ଧରିକରି 5-20। ସେହିପରି ବହୁଚର୍ଚ୍ଚିତ 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳମାର୍ଗ ଲାଗି 1994-95 ମସିହାରୁ ପ୍ରାୟ 4,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର, ହେଲେ 25 ବର୍ଷ ପରେ ମଧ୍ୟ ମାତ୍ର 80 କିଲୋମିଟର କାର୍ଯ୍ୟ ସମ୍ଭବପର ହୋଇପାରିଛି। ଯଦିଓ ଏହି ଲାଇନ୍ ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ ଅର୍ଥ ମଞ୍ଜୁର କରି ଚାଲିଛନ୍ତି, କିନ୍ତୁ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ଲାଗି ପ୍ରକଳ୍ପ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଲୋକାଲ ଲୋକମାନଙ୍କ ସଙ୍ଗେ ଟିକେ ପ୍ରୋବ୍ଲେମ ହଉଥିଲା ଇନ ଟର୍ମସ ଅଫ କୋଅପରେସନ, ସେଟା ମଧ୍ୟ ତହସିଲଦାର ଏଣ୍ଡ ସବ୍ କଲେକ୍ଟର୍ସ ହାଭ ସର୍ଟେଡ ଆଉଟ। ତାଙ୍କର କାମ ଫୁଲ ଫ୍ଲେଜେଡ୍ରେ ଚାଲିଛି, ମୋଷ୍ଟ ଅଫ ଦେୟର ଅଣ୍ଡର ପାସେସ ଆର୍ ଅଣ୍ଡର କନଷ୍ଟ୍ରକ୍ସନ ଅର୍ ଅଲରେଡି ହାଭ ବିନ୍ କମ୍ପ୍ଲିଟେଡ, ଏବଂ ରେଲୱେ ଲାଇନ୍ର ଲେଇଂ ଯେଉଁ କାମ ଅଛି ସେଟା ବି ସେମାନେ ଫୁଲ ଫ୍ଲେଜେଡ୍ରେ କରୁଛନ୍ତି, ଆମେ ଆଶା କରୁଛୁ ବହୁତ ଶୀଘ୍ର କାମ। ଖାଲି ସେତିକି ନୁହେଁ, 2020 ମାର୍ଚ୍ଚ ସୁଦ୍ଧା ରାଜ୍ୟର 947 କିଲୋମିଟର ରେଳ ଲାଇନ୍ ପାଇଁ 16,264 କୋଟି ଟଙ୍କା ବ୍ୟୟ ହୋଇଛି। ଏହା ସହ 1,542 କିଲୋମିଟର 12 ନୂଆ ରେଳ ଲାଇନ୍ ପାଇଁ 27,072 କୋଟି ଟଙ୍କା ଅନୁମୋଦନ ମଧ୍ୟ ହୋଇଛି। ମାତ୍ର ଏଥିମଧ୍ୟରୁ 2020 ମାର୍ଚ୍ଚ ସୁଦ୍ଧା 5,099 କୋଟିରେ ମାତ୍ର 155 କିଲୋମିଟର ରେଳମାର୍ଗ କାର୍ଯ୍ୟକ୍ଷମ ହୋଇପାରିଛି। ସେହିପରି 3,176 କିଲୋମିଟରର 26 ରେଳମାର୍ଗର ଦୋହରୀକରଣ ନିମନ୍ତେ 33,422 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ସେଥିରୁ 10,991 କୋଟି ଟଙ୍କାରେ ମାତ୍ର 702 କିଲୋମିଟର କାର୍ଯ୍ୟକ୍ଷମ ହୋଇପାରିଛି। ଅନୁଗୁଳ ସୁକିନ୍ଦା ଡୁବୁରୀ ରେଳପଥର ଅଧିକରଣ ଏପର୍ଯ୍ୟନ୍ତ କରିନାହାନ୍ତି, ଆମେ ପଇସା ପାଇନ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଗଦୃଷ୍ଟିଆ କାମ ହେଉନାହିଁ। ସେଥିପାଇଁ 2022 ଯେଉଁ ଜିଲ୍ଲାପାଳ କହୁଛନ୍ତି ରେଳ ରାସ୍ତା ଗଢିବ, ଏଇଟା ଭୂଆଁ ଧୂଆଁ ବାଣ ପରି ଲାଗୁଛି। ଏପଟେ ଦିନକ ପରେ ସଂସଦରେ ଆଗତ ହେବ 2021-22 ଆର୍ଥିକ ବର୍ଷର କେନ୍ଦ୍ରୀୟ ବଜେଟ୍, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଦାବି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳୁ 7,200 କୋଟି ଟଙ୍କାର ଅନୁଦାନ, ଯେଉଁଥିରେ ରହିଛି ଚାଲୁ ରହିଥିବା ରେଳ ପ୍ରକଳ୍ପ ନିମନ୍ତେ 3,500 କୋଟି ସହ 3,700 କୋଟି ଟଙ୍କାର ନୂଆ ପ୍ରକଳ୍ପ ଲାଗି ଆର୍ଥିକ ବ୍ୟୟବରାଦ। ନଜର ପକାନ୍ତୁ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ମାଗିଛନ୍ତି ସରକାର। ଖୋର୍ଦ୍ଧା ବଲାଙ୍ଗୀର ଏନ୍ବିଜି ରେଳ ଲାଇନ୍ ଲାଗି 1,000 କୋଟି, ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ 800 କୋଟି, ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ 400 କୋଟି, ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 300 କୋଟି, ନୂଆପଡ଼ା ଗୁଣପୁର ରେଳ ଲାଇନ୍ ପାଇଁ 300 କୋଟି, ତାଳଚେର ଗୋପାଳପୁର ରେଳ ଲାଇନ୍ ପାଇଁ 300 କୋଟି, ଜଳେଶ୍ୱର ଦୀଘା ରେଳ ଲାଇନ୍ ପାଇଁ 200 କୋଟି, ପୁରୀ କୋଣାର୍କ ରେଳ ଲାଇନ୍ ଲାଗି 100 କୋଟି ଟଙ୍କା। ସେହିପରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ରେଳ ଲାଇନ୍ ନିମନ୍ତେ 100 କୋଟି ମାଗିଛନ୍ତି ରାଜ୍ୟ ସରକାର। ରେଳବାଇ କ୍ଷେତ୍ରକୁ ନେଇକରି ଅନେକ ପ୍ରକାରର ଅସୁବିଧା ସୁବିଧା ଲାଗି ରହିଛି ଓଡ଼ିଶା ରାଜ୍ୟ ସହିତ। ଆପଣମାନେ ଜାଣନ୍ତି ଯେଉଁ ପ୍ରକାର ଭାବରେ ରେଳବାଇ ପାଖାପାଖି 300ଟି ଷ୍ଟପେଜ୍ ଅବିକା ବନ୍ଦ କରିଦେଇଛି ଓଡ଼ିଶା ମଧ୍ୟରେ, ତାକୁ ଆଉଥରେ ରେଷ୍ଟୋର କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଆମେ ମାଗଣା ଜମି ଦେଇକରି ମଧ୍ୟ 50% ତା'ର ଖର୍ଚ୍ଚ ଭାର ବହନ କଲାପରେ ମଧ୍ୟ ସେଥିରେ ଅଗ୍ରଗତି ହେଉନାହିଁ ରେଲୱେ ଲାଇନ୍ସର। ଓଡ଼ିଶାରେ ରେଳବାଇ ବିକାଶ ନିମନ୍ତେ କେନ୍ଦ୍ର ସରକାର ପ୍ରତିବର୍ଷ ବ୍ୟାପକ ଅର୍ଥ ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟର 6 ଜିଲ୍ଲାକୁ ଏବେ ସୁଦ୍ଧା ରେଳଗାଡ଼ି ପହଞ୍ଚି ପାରିନି। 2020 ଏପ୍ରିଲ 1 ସୁଦ୍ଧା ରାଜ୍ୟର 39 ରେଳବାଇ ପ୍ରକଳ୍ପ ନିମନ୍ତେ କେନ୍ଦ୍ର ସରକାର ପ୍ରାୟ 62 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି, ଯାହାକି ଏବେ ଯୋଜନା ଅନୁମୋଦନ ଓ କାର୍ଯ୍ୟକାରୀ ପର୍ଯ୍ୟାୟରେ ହିଁ ରହିଯାଇଛି, ଯେଉଁଥିପାଇଁ ଦେବଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ଏବେ ବି ରେଳ ନେଟୱାର୍କରେ ସାମିଲ ହେବା ଏକ ସ୍ୱପ୍ନ ହୋଇ ରହିଯାଇଛି। ରେଲ ବିଭାଗ ଟଙ୍କା ଦେବା ପାଇଁ ରେଡି ଅଛି, ଆମ ସରକାର
ଆମ ଅଞ୍ଚଳରେ ରେଲ୍ ବିକାଶ କରିବା ପାଇଁ ପ୍ରତି ଜିଲ୍ଲାକୁ ପ୍ରତି ବ୍ଲକକୁ କନେକ୍ଟିଂ କରିବା ପାଇଁ ସରକାରଙ୍କର ଆନ୍ତରିକତା ରହୁନାହିଁ, ସେଥିପାଇଁ ବିକାଶ ଆଗକୁ ବଢ଼ିପାରୁନାହିଁ। ପ୍ରୋଜେକ୍ଟ ଲେଟ୍ ହେଉଛି, ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦୁହେଁ ଦାୟୀ ଅଛନ୍ତି। କେନ୍ଦ୍ର ସରକାର ଅର୍ଥ ଯୋଗାଇ ପାରୁନାହାନ୍ତି, ରାଜ୍ୟ ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ କରି ଜମି ଯୋଗାଇ ପାରୁନାହାନ୍ତି। ଯେଉଁ ଗୋଟେ ଧାରଣା ଅଛି କି ଆମେ ଦେଇପାରୁନୁ ଜାଗା ଆଉ ସେଥିପାଇଁ ତାଙ୍କର ଡିଲେ ହେଉଛି, ସେଇଟା ଗୋଟେ ମାନେ ଷ୍ଟେରିଓଟାଇପ୍ ଭଳିଆ ଗୋଟେ କଥା କୁହାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଓଡ଼ିଶାରେ ରେଳ ବିକାଶ ଲାଗି କେନ୍ଦ୍ରକୁ ଅର୍ଥ ମାଗିବା ଆମର ହକ୍, ମାତ୍ର ଆସୁଥିବା ଅର୍ଥକୁ ସରକାର ଖର୍ଚ୍ଚ କରି ନ ପାରି ରାଜ୍ୟରେ ରେଳ ବିକାଶର ବାଧକ ସାଜୁନାହାନ୍ତି ତ। ଜୟପୁରରୁ କିରଣ ରଞ୍ଜନୀ ଦାସ, ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ବୌଦ୍ଧରୁ ସୀତାକାନ୍ତ ସିଂ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।